ମୁଁ ଯେତେବେଳେ ନୟାଗଡ଼ ଯାଇଥିଲି ସେତେବେଳେ ପରୀର ମାଆ ସହିତ ମୁଁ ମିଶିଥିଲି। ପରୀ ମାଆ ସେତେବେଳେ କହୁଥିଲେ ଯେ ମୋ କଥାକୁ ପୋଲିସ ବା ପୋଲିସ ଡିପାର୍ଟମେଣ୍ଟ ହଉ ବା ଏସ୍ଆଇଟି ହଉ ଟୋଟାଲି ଶୁଣୁନାହାନ୍ତି। ପୋଲିସ ଡିପାର୍ଟମେଣ୍ଟ ପ୍ରକୃତରେ ଆମର ଘରେ ଯଦି କିଛି ବି ଘଟଣା ଘଟିଲା ତାହେଲେ ଏକ ଭିକ୍ଟିମ୍ ହଉ କିମ୍ବା ଭିକ୍ଟିମ୍ର ଯେଉଁମାନେ ନିଜ ଲୋକ ବାପା ମାଆ ବା ତା ନିଜ ରିଲେଟିଭମାନଙ୍କୁ ପଚାରନ୍ତି ଯେ ତୁମର କାହା ଉପରେ କୌଣସି ଡାଉଟ୍ ଅଛି କି ସନ୍ଦେହ ଅଛି କି। ପରୀର ମାଆ ଚିତ୍କାର କରି କହୁଛି, ଚାରି ପାଞ୍ଚ ଜଣଙ୍କ ନାଁ ନେଉଛି, ସେ ଯେମିତି ବାବୁଲି ନାୟକ, ଡୁଗୁ ନାୟକ, କାନୁ ବେହେରା, ହାପି ନାୟକ, ଏମାନଙ୍କ ନାଁ ନେଉଛି। କିନ୍ତୁ ଆମେ ଆଶ୍ଚର୍ଯ୍ୟ ହେଉଛୁ, ଆପଣଙ୍କ ଜରିଆରେ ଆମେ ଦେଖିବାକୁ ପାଉଛୁ ଯେ ଏସ୍ଆଇଟି ଟିମ୍ ଏଇ ଏଇ ଅପରାଧୀମାନଙ୍କୁ ନେଇକି ସିଏ ଘଟଣାର ତଦନ୍ତ କରୁଛନ୍ତି। ଏହା କ'ଣ ସତରେ ମାଆକୁ ସମ୍ମାନ? ତାର ମାଆ ଚିତ୍କାର କରି କହୁଛି ଯେ ମୁଁ ଗୋଟେ ମାଆ, ମୁଁ ଜାଣିପାରୁଛି ମୋ ଝିଅକୁ କେଉଁଭଳି ଭାବରେ ହତ୍ୟା କରାଯାଇଛି। ମୁଁ ଯେଉଁମାନଙ୍କୁ ଦୋଷୀ ଭାବରେ କହୁଛି ପୋଲିସ ସେମାନଙ୍କ ପାଖକୁ ହିଁ ଯାଉନି। ଏହା କ'ଣ ମାଆକୁ ସମ୍ମାନ? ଗୋଟେ ଛୋଟ ଛୁଆ, ପାଞ୍ଚ ବର୍ଷର ଶିଶୁକୁ ହତ୍ୟା କରାଯାଇଛି, ତାର ଅଙ୍ଗ ପ୍ରତ୍ୟଙ୍ଗକୁ ଖଣ୍ଡ ଖଣ୍ଡ କରି ନିଆଯାଇଛି, ତା ମାଆ ଚିତ୍କାର କରି କହୁଛି ମୋ ଝିଅର ଦେହରେ ଯେତେ ଖଣ୍ଡ ହାଡ଼ ଥିଲା ଆଜି 10-12 ହାଡ଼ ଅଛି, ଆଉ ବାକି ହାଡ଼ ଗଲା କୁଆଡ଼େ? ତା ମାଆ କଥାକୁ କର୍ଣ୍ଣପାତ କରୁନାହିଁ ପୋଲିସ, ପୁଣି ସରକାର ମଧ୍ୟ ଶୁଣୁନାହାନ୍ତି। ପୁଣି କ୍ୟାପ୍ଟେନ ଦିବ୍ୟଶଙ୍କର ଯେଉଁଭଳି ଭାବରେ ବିଧାନସଭାରେ ରଖିଲେ ଯେ ଆକୁ ରେପ୍ ହେଇନି, ତାହେଲେ କେଉଁଭଳି ଭାବରେ ସେଇଭଳି ତାଙ୍କର ବକ୍ତବ୍ୟ ରଖୁଥିଲେ? ଗୋଟେ ତାପରେ ଆଉ ଗୋଟେ ଜିନିଷ, ଯଦି ମାଆକୁ ସମ୍ମାନ ମିଳୁଛି ତାହେଲେ ରାଜ୍ୟରେ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର ମାନେ ବଢ଼ି ଚାଲିଛି, ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ମହିଳାମାନେ ଥାନାକୁ ଗଲେ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ତା ଉପରେ ଗୃହମନ୍ତ୍ରୀ, ଗୃହରାଷ୍ଟ୍ରମନ୍ତ୍ରୀ ବକ୍ତବ୍ୟ ରଖନ୍ତୁ। କାହିଁକି ସେ ଚୁପ୍ ଅଛନ୍ତି, ପାଟିରେ କାହିଁକି ତୁଣ୍ଡି ଦେଇଛନ୍ତି? ପୁଣି ପରୀର ଘଟଣା ସବୁଠାରୁ ବହୁତ ବଡ଼ ଏକ୍ସାମ୍ପଲ ଯେ ମାଆକୁ କେଉଁଭଳି ଭାବରେ ସମ୍ମାନ ମିଳୁଛି। ସରକାର ଭାବୁଛନ୍ତି ଯେ ଆମେ କେବଳ ରାଜନୀତିରେ ଦେଇଦେବୁ 33%, ସେଥିରେ ମାଆମାନଙ୍କୁ ସମ୍ମାନ ମିଳିଯିବ। ଯଦି ମାଆମାନଙ୍କ ଉପରେ ବାରମ୍ବାର ଅତ୍ୟାଚାର ହେଉଛି, ତାଙ୍କ ପ୍ରତି ଅନ୍ୟାୟ ହେଉଛି, ସେଥିରେ କ'ଣ ମାଆକୁ ସମ୍ମାନ ମିଳୁଛି? ମାଆକୁ କେଉଁଭଳି ଭାବରେ ସମ୍ମାନ ମିଳିବ ରାଜ୍ୟ ସରକାର ଶିଖନ୍ତୁ, କେନ୍ଦ୍ର ସରକାରଠୁ ଶିଖନ୍ତୁ, ମୋଦି ସରକାରଠୁ ଶିଖନ୍ତୁ, ଆମର ନବୀନ ବାବୁ।